ନମସ୍କାର ଫ୍ରେଣ୍ଡସ୍, ମୁଁ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମୋଟିଭେସନାଲ୍ ଚ୍ୟାନେଲ୍ ସମୀକ୍ଷା ବିବେକ। ସବୁଥର ପରି ଏଇଥର ମଧ୍ୟ ମୁଁ ଆପଣମାନଙ୍କ ନିକଟକୁ ନେଇ ଆସୁଛି ଗୋଟିଏ ନୂଆ ଶିକ୍ଷଣୀୟ ତଥ୍ୟ। ସବୁବେଳେ ମୋର ପ୍ରଚେଷ୍ଟା ଥାଏ ଆପଣଙ୍କ ନିକଟରେ କିଛି ନା କିଛି ଶିକ୍ଷଣୀୟ ତଥ୍ୟ ଆଣି ପହଞ୍ଚାଏ। ଆଜି ମଧ୍ୟ ସେଇଭଳି କିଛି ଶିକ୍ଷଣୀୟ ତଥ୍ୟକୁ ଆପଣଙ୍କ ନିକଟରେ ମୁଁ ଉପସ୍ଥାପନ କରିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଉପସ୍ଥାପନ କରିବାରୁ କହିଦେଉଛି, ଯଦି ଆପଣ ମୋ ଭିଡ଼ିଓକୁ ବା ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ଆରମ୍ଭ କରୁଛି ମୋର ସେଇ କାହାଣୀ, ଯେଉଁ କାହାଣୀରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବେ। ବନ୍ଧୁ, କାହାଣୀ ହେଉଛି ସ୍ୱାଧୀନତା ସଂଗ୍ରାମର। ସ୍ୱାଧୀନତା ସଂଗ୍ରାମ ସମୟରେ ଯେଉଁ କେତେ ମହାମନୁଷ୍ୟମାନେ ସ୍ୱାଧୀନତା ସଂଗ୍ରାମକୁ ଝାସ ଦେଇଥିଲେ, ସେଇ ମହାମନୁଷ୍ୟମାନଙ୍କ ଭିତରେ ବୀର ସାବରକର ଥିଲେ ଅନ୍ୟତମ। ଆପଣମାନେ ତାଙ୍କ ନାମ ବହୁତ ଥର ଶୁଣିଥିବେ, କିନ୍ତୁ ତାଙ୍କର ଯେଉଁ ମୁଁ ଏଇ କାହାଣୀଟି ଆପଣଙ୍କୁ କହିବାକୁ ଯାଉଛି, ସେଇ କାହାଣୀଟି ହୁଏତ ଆପଣ କ୍ୱଚିତ ଶୁଣିଥିବେ ବା ଶୁଣିବା ବିରଳ। କାହାଣୀ ହେଉଛି, ଯେତେବେଳେ ବୀର ସାବରକର ସ୍ୱାଧୀନତା ସଂଗ୍ରାମ ସମୟରେ ଯେତେବେଳେ ବୀର ସାବରକରଙ୍କୁ ଇଂରେଜ ସରକାରମାନେ ଜେଲ ଦଣ୍ଡାଦେଶ ଦେଲେ, ଯେତେବେଳେ ବୀର ସାବରକରଙ୍କୁ ଆଣ୍ଡାମାନ ନିକୋବର ସ୍ଥିତ କଳାପାଣିର ଡେଙ୍ଗୁର ଜେଲରେ ରଖାଗଲା, ପ୍ରଥମ ଥର ପାଇଁ ଯେତେବେଳେ ବୀର ସାବରକର ଜେଲ ଯାଇଥିଲେ, ଗୋଟେ ଜେଲର ଆସି ତାଙ୍କୁ କହିଲା ଯେ ଆପଣଙ୍କୁ 50 ବର୍ଷ ଜେଲ ଦଣ୍ଡାଦେଶ ଦିଆଯାଇଛି, ଆଜୀବନ କାରାଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେତେବେଳେ ପ୍ରଥମ ଥର ପାଇଁ ଯେତେବେଳେ ସାବରକର ଶୁଣିଲେ ଯେ ମୋତେ 50 ବର୍ଷ ଜେଲ ଦଣ୍ଡାଦେଶ ହେଇଛି, ତାଙ୍କ ମୁଖମଣ୍ଡଳ ମଳିନ ପଡ଼ିଗଲା। ତାଙ୍କ ମୁଖମଣ୍ଡଳରେ ଗୋଟେ ନୈରାଶ୍ୟ ଭାବ ଦେଖାଗଲା। ସେ ଆଶ୍ଚର୍ଯ୍ୟ ହେଇଗଲେ ଯେ 50 ବର୍ଷ କେମିତି ସେଇ ଜେଲ ଭିତରେ ରହିବେ। ତାପରେ କିଛି ଦିନ ପରେ ଆଉ ପରେ ଜେଲର ଆସିକି କଥାବାର୍ତ୍ତା ହେବା ସମୟରେ ସେ କହିଲେ ଯେ ଆପଣ 50 ବର୍ଷ କେମିତି ବିତେଇବେ? ଯେ ସେ କହିଲେ, 50 ବର୍ଷ ହୁଏତ 50 ବର୍ଷ ଭିତରେ ମରଣ ମୋ ପାଖରେ ଅଛି, ହୁଏତ ମୁଁ ମରିଯାଇପାରେ, କିନ୍ତୁ ମୋ ଆଶା ଓ ବିଶ୍ୱାସକୁ କେବେ ମାରି। ସେ କ'ଣ କଲେ ନା, ସେ ଜେଲ ଭିତରେ ରହି ସେ ନିଜ ମନସ୍ତତ୍ଵକୁ ଦୃଢ଼ କରି, ନିଜ ମନୋବଳକୁ ଦୃଢ଼ କରି ସେ ତାଙ୍କ ସ୍ୱପ୍ନକୁ ପ୍ରାଧାନ୍ୟ ଦେଇଥିଲେ। ସେ ଭାବିଲେ ଯେ ଏଇ ଯେଉଁ ସମୟଟା ମିଳିଛି, ଏ ସମୟ ମୋତେ ଆଉ କେବେ ମିଳିବ କି ନା ମୁଁ ଜାଣିନି। ଏ ସମୟକୁ କେବେ ବି ମୁଁ ଦୁଃଖ ମନକୁ ଦୁଃଖ କରି, ଆଖିରୁ ଲୁହ ଝରାଇ ଏ ସମୟକୁ ମୁଁ ବର୍ବାଦ କରିଦେବି। ଏ ସମୟକୁ ମୁଁ ସଠିକ ଉପଯୋଗ କରିବି ଆଉ ଏଇ ସମୟରେ ମୁଁ କିଛି ନା କିଛି ନିଶ୍ଚୟ କରିବି, କିଛି ନା କିଛି ନୂଆ ଜ୍ଞାନ ଅର୍ଜନ କରିବି। ଆଉ ସେଇଠୁ ସେ କ'ଣ କଲେ ନା, ପତଞ୍ଜଳି ଯୋଗସୂତ୍ର, 196ଟି ପତଞ୍ଜଳି ଯୋଗସୂତ୍ର ମୁଖସ୍ଥ କରି ଯୋଗସୂତ୍ର ସାଧନ କଲେ। 196ଟି ଯୋଗସୂତ୍ର ର ସାଧନ କରି ମନେ ରଖିଥିଲେ ସେ ଏବଂ ସେ ଜ୍ଞାନୀ ହେଇପାରିଥିଲେ। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଯେମିତି ବୀର ସାବରକର ସମୟର ଉପଯୋଗ କରିଥିଲେ, ପାରିପାର୍ଶ୍ୱିକ ପରିସ୍ଥିତି ତାଙ୍କୁ ଚହଲେଇ ଦେଇନଥିଲା, ଦୋହଲେଇ ଦେଇନଥିଲା। ସେ ସବୁ କିଛିକୁ ପଛରେ ପକାଇ ନିଜ ସ୍ୱପ୍ନ, ନିଜ ଜ୍ଞାନ ଅର୍ଜନର ମାର୍ଗରେ ସେ ପରିଚାଳିତ ହେଇଥିଲେ। ନିଜ ଜ୍ଞାନ ଅର୍ଜନକୁ ସେ ଅଧିକ ପ୍ରାଧାନ୍ୟ ଦେଇଥିଲେ। ଠିକ୍ ସେମିତି ଯେତେବେଳେ ଆମେ ଭାବୁଛେ ଯେ ଆମକୁ କିଛି ପରିସ୍ଥିତି ର ଚାପରେ ଆମେ ହଇରାଣରେ ଅଛେ ବା ଦୁଃଖରେ ଅଛେ, ଠିକ୍ ସେଇ ସମୟରେ ଆମେ ଭାବିବା ଯେ ଆମେ କିଛି ବି ଦୁଃଖ ନାହିଁ, ଆମେ ସମୟର ଉପଯୋଗ କରିବା। ଯାହା କିଛି ବି ପରିସ୍ଥିତି ଥିବ, ପରିସ୍ଥିତିକି ସାମ୍ନା କରିବା ଏବଂ ପରିସ୍ଥିତିକି ସାମ୍ନା କରି ଆମ ଜ୍ଞାନ ଅର୍ଜନ ମାର୍ଗରେ ଆମେ ପରିଚାଳିତ ହେବା। ଉଚିତ ଜ୍ଞାନ ଅର୍ଜନ କରିବା ହିଁ ସମୟର ସଦୁପଯୋଗ କୁହାଯାଏ। ଯଦି ଆପଣ ଉଚିତ ଜ୍ଞାନ ଅର୍ଜନ କରିବେ, ତାହେଲେ ଆପଣ ସମୟର ସଦୁପଯୋଗ କରିବେ। ଆମେ ବୀର ସାବରକରଙ୍କ ଜୀବନରୁ ଏତିକି ଶିଖିଲେ ଯେ ଯେକୌଣସି ପରିସ୍ଥିତିରେ ହେଉ ନା କାହିଁକି, ଯେକୌଣସି ଦୁଃଖଦ ପରିସ୍ଥିତି